ବାରମ୍ବାର ଆପଣ ପରୀକ୍ଷା ଦେଇ ନିରାଶ ହେଉଛନ୍ତି କି? ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରୟାସ ଏବଂ କଠିନ ପରିଶ୍ରମ ଆପଣଙ୍କୁ ଦିନେ ନା ଦିନେ ସଫଳତାର ଶୀର୍ଷରେ ପହଞ୍ଚାଇବ। ଆମ ଭଳି ଏଭଳି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ସଫଳତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଥିବେ, ଯିଏ ଥରେ ନୁହଁ କି ଦୁଇଥର ନୁହଁ କି ଦଶଥର ନୁହଁ, 42 ଥର ମାଟ୍ରିକ୍ ପରୀକ୍ଷା ଦେବା ପରେ ଏବଂ 10ଥର ଯୁକ୍ତ 2 ପରୀକ୍ଷା ଦେବା ପରେ ଆଜି ଜଣେ ଓକିଲ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ପାରିଖେଦ ଗାଁର ତ୍ରିଲୋଚନ ନାୟକ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜି ତାଙ୍କୁ 65 ବର୍ଷ ହେବା ପରେ ମଧ୍ୟ ସେ ଆଜି ଓକିଲ ହୋଇଛନ୍ତି। ସାର୍, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆପଣଙ୍କର କେତେ ଚ୍ୟାଲେଞ୍ଜିଂ ଥିଲା, ଆପଣଙ୍କୁ କ'ଣ କିଭଳି ଭାବରେ ଆପଣ କଠିନ ପରିଶ୍ରମ କରି ଏହି ସଫଳତା ପାଇଛନ୍ତି? ଦେଖନ୍ତୁ, ମଣିଷ ସମାଜରେ ମଣିଷ ହେବାକୁ ହେଲେ ଆଜିକାଲି ଦୁନିଆରେ ମାଟ୍ରିକ୍ଟା ନିହାତି ଦରକାର। ସେଥିପାଇଁ ମୁଁ ମଣିଷ ସମାଜରେ ମଣିଷ ଗଣ୍ୟ ହେବି ଏବଂ ସମସ୍ତ ସମ୍ମାନ ଯୋଗ୍ୟ ହେବ। ସେଥିପାଇଁ ମୁଁ 42 ଥରରେ ମାଟ୍ରିକ୍ ପାସ୍ କଲି, ଅକ୍ଳାନ୍ତ ପରିଶ୍ରମ କରି 42 ଥରରେ ମାଟ୍ରିକ୍ ପାସ୍ କଲି। ମାଟ୍ରିକ୍ ପାସ୍ ମୁଁ ଯେବେ କଲି, ମୋ ବଡ଼ ପୁଅ +2 ପାସ୍ କଲା। ସେଠୁ ବାପ ପୁଅ 2 ଜଣ ଯାକ ଢେଙ୍କାନାଳ ଆଉ ଅଟୋମସ କଲେଜରେ ଆଡ଼ମିସନ କଲୁ। ସେ ଯୁକ୍ତ ଏ +3 ପାସ୍ +3 ଆଡ଼ମିସନ କଲା, ମୁଁ +2 ଆଡ଼ମିସନ କଲି। ଦୀର୍ଘ 3 ବର୍ଷ କଣ୍ଟିନ୍ୟୁରେ ଆଉ ପୁଅ BA ପାସ୍ କଲା, ମୁଁ ସେଇ +2ରେ ଆଉ 10 ବର୍ଷରେ ପାସ୍ କଲି। 10 ବର୍ଷ ପାସ୍ କଲା ପରେ ଆଉ ତାପରେ ଯାଇ ଇଭିନିଂ କଲେଜ ଢେଙ୍କାନାଳ ସାନ୍ଧ୍ୟ ଇଭିନିଂ କଲେଜରେ ଆଉ 3 ବର୍ଷ BAରେ ଆଡ଼ମିସନ କଲି। BA 3 ବର୍ଷ ଏକାଥରେ ପାସ୍ କଲି। ତାପରେ BA ପାସ୍ ପରେ ସେଠୁ ତାପରେ LLB କରିବା ପାଇଁ ମୁଁ ଚେଷ୍ଟା କଲି, LLB ଚେଷ୍ଟା କଲି। ତାପରେ ଢେଙ୍କାନାଳ ଆଉ ମହାବିଦ୍ୟାଳୟକୁ ସେଠି ଗଲି। ସେଠି ଗଲାକୁ ସାର୍ମାନେ କହିଲେ ଆଉ ଭେକାନ୍ସି ନାହିଁ, ଆଉ ତୁମେ ଅନ୍ୟ କଲେଜକୁ ଦେଖ କିମ୍ବା 1 ବର୍ଷ ତୁମେ ଅପେକ୍ଷା କର। ଆଉ ସେଥିପାଇଁ ମୁଁ ଭାବିଲି ଆଉ 1 ବର୍ଷ ଅପେକ୍ଷା କରିବି, ଆଉ ମୋର ତ ଟାଇମ୍ ପଳେଇଯାଉଛି। ଆଉ ସେଥିପାଇଁ ଜଣେ ବିଶିଷ୍ଟ ଭଦ୍ରଲୋକଙ୍କୁ ପଚାରିବାରୁ ସେ କହିଲେ ରମେଶଚନ୍ଦ୍ର ପଣ୍ଡା, ଢେଙ୍କାନାଳ ରମେଶଚନ୍ଦ୍ର ପଣ୍ଡା, ଆଉ ସେ ବିଲ୍ଡର ଜଣେ, ଆଉ ସେ କହିଲେ ଆଉ ଶ୍ରୀ ବିଶ୍ୱଗୁରୁ ଲ କଲେଜରେ ଆଉ ଭେକାନ୍ସି ଅଛି, ତାଙ୍କରି ଚେଷ୍ଟାରେ ସେଠୁ ତାପରେ ମୁଁ ବିଶ୍ୱଗୁରୁ ଲ କଲେଜକୁ ଗଲି। ସେଥିରେ ପାହାଡ଼ି ସାରେ ପ୍ରିନ୍ସିପାଲ ଥିଲେ, ତାଙ୍କ ସେଥିରେ କଥାବାର୍ତ୍ତା ହେଲେ, ସେ କହିଲେ ନାଇଁ ଭେକାନ୍ସି ଅଛି 1। ସେଠୁ ତାପରେ ମୋତେ ସେଠି ସେ ଆଡ଼ମିସନ କଲେ। ଦୀର୍ଘ କଣ୍ଟିନ୍ୟୁ ଲ ପରେ 3 ବର୍ଷ ଲ ପରେ ମୁଁ ଗଲା ଡିସେମ୍ବରରେ ଆଉ ଲ ପାସ୍ କଲି। ଏବଂ ଆପଣ ଏବେ କେତେ ଖୁସି ଅଛନ୍ତି, ଏବେ ଲ ପାସ୍ କରିଛନ୍ତି ଏବଂ କଟକରେ ମଧ୍ୟ ଆପଣ ପ୍ରାକ୍ଟିସ୍ କରୁଛନ୍ତି, କେତେ ଖୁସି ଅଛନ୍ତି? ବହୁତ ଖୁସି ଆଜ୍ଞା, ମୁଁ ସବୁ ଇଭିନିଂ ମୋତେ ଖାଇବା ପିଇବା ଭଲ ଲାଗୁନି, ଆଉ ଯାହାଦ୍ୱାରା କି ଆପଣମାନେ ଆସୁଛନ୍ତି କିମ୍ବା ଆମ ଲୋକ ଗହଳିରେ କିମ୍ବା ଶୁଣିବାକୁ ପାଇଲି ମୁଁ LLB ଉତ୍ତୀର୍ଣ୍ଣ ହେଲି, ମୋତେ ବହୁତ ଖୁସି ଲାଗୁଛି ଆଜ୍ଞା। ସମାଜରେ ଗୋଟେ ଯେଉଁ ଅଛି, ଯେଉଁ ଟାହିଟାପ୍ର କରିଥାନ୍ତି ଲୋକ ବେଳେବେଳେ, ଯେ ଏତେ ବୟସରେ ଜଣେ ମାଟ୍ରିକ୍ ପରୀକ୍ଷା ଦେଉଛି, ଏତେ ବାରମ୍ବାର ଫେଲ୍ ହେଉଛି, କେତେ ଚ୍ୟାଲେଞ୍ଜିଂ ଥିଲା ଆପଣଙ୍କ ପାଇଁ ମାଟ୍ରିକ୍ ପାସ୍ କରିବା ଏବଂ କେତେ ଧୈର୍ଯ୍ୟପୂର୍ଣ୍ଣ ଥିଲେ ଆପଣ? ଆଜ୍ଞା, ମାଟ୍ରିକ୍ ପାସ୍ କରିବା ପାଇଁ ଆଉ ଅନେକ ଲୋକ ଟାହିଟାପ୍ର କରନ୍ତି, ମୁଁ ହାଫ୍ ପ୍ୟାଣ୍ଟଟିଏ ପିନ୍ଧେ, ହାଫ୍ ପ୍ୟାଣ୍ଟ ପିନ୍ଧି ଯିବି ଟ୍ୟୁସନ, ଏପଟେ 3 କିଲୋମିଟର 4 କିଲୋମିଟର ଟ୍ୟୁସନ୍ ଯିବି, ଏପଟେ ଛାଟିଆ ଯିବି ପ୍ଲସ୍ ତାପରେ ଯିବି ଚାଉଳିଆ ଟ୍ୟୁସନ୍ ହେଇ, ଭାତ ଧରିକିରି ଟିଫିନ୍ରେ ଭାତ ନେଇ ଯିବି, ମୋ ସ୍ତ୍ରୀ ମୋତେ ଆଉ ରୋଷେଇ ପତ୍ର କରିକିରି ଠିକ୍ ସମୟରେ ସବୁ ଯୋଗାଇ ଦେବେ, ଯାହାଦ୍ୱାରା କି ମୋତେ ଭାତ ଧରେଇ ଦେବେ, ବସ୍ତାନି ଧରେଇ ଦେବେ, ହାଫ୍ ପ୍ୟାଣ୍ଟ ପିନ୍ଧି। ଜିନିଷ ବି ଆମେ ଶୁଣିବାକୁ ପାଉଛୁ ଯେ ଆପଣ ଯେତେବେଳେ +3 +2 ପଢ଼ୁଥିଲେ, ଆପଣଙ୍କ ପୁଅ ମଧ୍ୟ ଆପଣଙ୍କ ସହିତ +2ରେ +3ରେ ଆଡ଼ମିସନ କରିଥିଲେ, ସେଠି କଲେଜରେ କିଭଳି ଭାବରେ ଥିଲା ଆପଣଙ୍କର ଯେଉଁ ଇଏ ଥିଲା? କଲେଜରେ ସବୁ ଲେକ୍ଚର ମାନେ ମୋତେ ସମସ୍ତେ ଭଲ ଭଲ ପାଆନ୍ତି। ସେତେବେଳେ ତା ଆଗରୁ ବି ଆମର ସେ ନ୍ୟୁଜ୍ରେ ଟିକେ ଜାଣିଥିଲେ ସାର୍ମାନେ, ସେଥିପାଇଁ ପୁଅର ଆଡ଼ମିସନ ଯେତେବେଳେ କରିବାକୁ ଯାଏ ସେଠୁ ଆମର ଚିହ୍ନା ଜଣେ ସାର୍ ଥିଲେ, କହିଲେ ନାଇଁ ସିଏ 42ରେ ମାଟ୍ରିକ୍ ପାସ୍ କରିଛନ୍ତି ଆଉ ସେ ତାଙ୍କ ପୁଅକୁ ଆଡ଼ମିସନ କରୁଛନ୍ତି, ତେଣୁ ସମସ୍ତ ସାର୍ ଜାଣିଲେ, ଯେମିତି ସମସ୍ତ ସାର୍ ପ୍ରାୟ 50-60 ସାର୍ ସମସ୍ତେ ଏକାଠି ଗଦା ହେଇଗଲେ। ଆଉ ଢେଙ୍କାନାଳ ଅଟୋମସ କଲେଜର ଯେତେକ ଛାତ୍ର ସବୁ ଗଦା ହେଇଗଲେ ଆଉ ସବୁ ସେଠି ଆମକୁ କହିଲେ ନାଇଁ ଆପଣ
ଆଉ ବାପ ପୁଅ ଦୁଇ ଜଣ ଯାକ ଆଡ଼ମିସନ୍ କରନ୍ତୁ। ସେଇଠୁ ବାପ ପୁଅ ଦୁଇ ଜଣ ଯାକ ସେ ଆଡ଼ମିସନ୍ କଲେ, ଯାହାଦ୍ୱାରା କି ସେଇଠୁ କଣ୍ଟିନ୍ୟୁ କରି ଆଉ ବଡ଼ ପୁଅ 3 ବର୍ଷରେ BA ପାସ୍ କଲା, ଆଉ ମୁଁ ସେଠି +2 10 ବର୍ଷରେ ପାସ୍ କଲି। 10 ବର୍ଷ ପରେ ପାସ୍ କଲା ପରେ ସେଠୁ ତାପରେ ଢେଙ୍କାନାଳ ସାନ୍ଧ୍ୟ ମହାବିଦ୍ୟାଳୟରେ ଆଉ 3 ବର୍ଷ ଆଉ BA ପାସ୍ କଲି। ଆପଣଙ୍କର ଲକ୍ଷ୍ୟ କ'ଣ ରହିବ ଆଗକୁ, ଆପଣ ଯେଉଁ ଓକିଲାତିରେ କ'ଣ ଲକ୍ଷ୍ୟ ଆପଣଙ୍କର ରହିଛି? ଆଜ୍ଞା, ମୁଁ ଗରିବ ଲୋକଙ୍କର ସେବା କରିବି ଏବଂ ସେମାନେ ଯେଉଁ ନ୍ୟାୟ ପାଉନାହାନ୍ତି ତାଙ୍କୁ ଉଚିତ ଆଉ ନ୍ୟାୟ ଦେବି, ଆଉ ଗରିବଙ୍କ ପକ୍ଷରେ ମୁଁ ଚେଷ୍ଟା କରିବି ନ୍ୟାୟ ପାଇବା ପାଇଁ। ଶେଷ ପ୍ରଶ୍ନ ପଚାରିବି, ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଆଜିକାଲିର ଯେଉଁ ଯୁବପିଢ଼ି ଶିକ୍ଷାକୁ ନେଇ ଏତେ ବ୍ୟତିବ୍ୟସ୍ତ ହୋଇପଡ଼େ, ତାକୁ କ'ଣ ବାର୍ତ୍ତା ଦେବେ ଆପଣ? ଆମର ଛୋଟ ପିଲାମାନଙ୍କୁ ମୁଁ କହୁଛି, ଆଉ ସେମାନେ ଯାହା ହେଲେ ମଣିଷ ସମାଜରେ ମଣିଷ ଗଣିବାକୁ ହେଲେ, ଗଣନା କରିବାକୁ ହେଲେ ସେ ବର୍ତ୍ତମାନ ଟିକେ ଧୈର୍ଯ୍ୟ ସହକାରେ ଆଉ ପାଠ ପଢ଼ନ୍ତୁ ଏବଂ ନିଶ୍ଚିତ ଦିନେ ନା ଦିନେ ସକ୍ସେସଫୁଲ ହେବେ। ଏଇଥିପାଇଁ ଏଇଟା ମୋର ସେମାନଙ୍କୁ ଆଉ ଆଡ଼ଭାଇସ୍ ଦେଉଛି। ଆଜି ଆମେ ଥିଲେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ ଯାହାଙ୍କ ନାଁ ହେଉଛି ତ୍ରିଲୋଚନ ନାୟକ, ଯିଏ ଥରେ ନୁହେଁ କି ଦୁଇଥର ନୁହେଁ, ଦୀର୍ଘ 42 ଥର ଏବଂ ମାଟ୍ରିକ ପରୀକ୍ଷା ଦେବା ପରେ କୃତକାର୍ଯ୍ୟ ହୋଇ ସେ ଆଜି କଟକରେ ଜଣେ ପ୍ରତିଷ୍ଠିତ ଓକିଲ ହୋଇପାରିଛନ୍ତି। ତେବେ ତାଙ୍କର ଯୁବପିଢ଼ିଙ୍କୁ ବାର୍ତ୍ତା ରହିଛି ଯେ କେବେ ପରୀକ୍ଷାରେ ବିଫଳ ହୋଇ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ, ପରିଶ୍ରମ କଲେ ନିଶ୍ଚିନ୍ତ ସଫଳତା ଦିନେ ନା ଦିନେ ମିଳିବ। ଢେଙ୍କାନାଳରୁ ବିପ୍ଲବ ରାଉତ, ଅର୍ଗସ୍ ନ୍ୟୁଜ୍।